ନମସ୍କାର ସାଙ୍ଗମାନେ। ଗୋଟେ ସମୟର କଥା, ଶାନ୍ତ ଓ ସବୁଜ ମାଠରେ ଏକ ବଳଦ ଆଉ ଏକ ତିତିର ପକ୍ଷୀ ଏକା ସାଥିରେ ରହୁଥିଲେ। ବଳଦ ଶାନ୍ତିରେ ଘାସ ଚରୁଥିଲା ଏବଂ ତିତିର ପକ୍ଷୀ ବଳଦର ଶରୀରରୁ ଟିକ୍ ଚୁନି ଚୁନି ଖାଉଥିଲା। ଏକ ସମ୍ପୂର୍ଣ୍ଣ ସାଥିତ୍ୱ। ଏକ ଦିନ ମାଠର କୋଣରେ ଦାଣ୍ଡାଇଥିବା ବଡ଼ ଗଛଟିକୁ ଦେଖି ତିତିର ପକ୍ଷୀ ଗଭୀର ନିଶ୍ୱାସ ନେଲା। ହେ ଭଗବାନ, ଗୋଟେ ସମୟ ଥିଲା ଯେ ମୁଁ ଏହି ଗଛର ସବୁଠୁ ଉପର ଡାଳକୁ ଉଡ଼ି ଯାଉଥିଲି। ଆଜି ମୋ ପାଖରେ ଏତେ ଶକ୍ତି ମଧ୍ୟ ନାହିଁ ଯେ ପ୍ରଥମ ଡାଳକୁ ମଧ୍ୟ ମୁଁ ପହଞ୍ଚି ପାରିବି। ବଳଦ ସେଠାରେ ରହି ସବୁ ଶୁଣୁଥିଲା ଆଉ ସହଜ ଭାବରେ କହିଲା, ପ୍ରତିଦିନ ଅଳ୍ପ ଅଳ୍ପ ମୋର ଗୋବର ଖାଅ, 2 ସପ୍ତାହ ମଧ୍ୟରେ ତୁମେ ଗଛର ଶୀର୍ଷରେ ପହଞ୍ଚିଯିବ। ତିତିର ପକ୍ଷୀ ହସିକି କହିଲା, କେତେ ଅବୁଧିଆ କଥା, ଏହା ତ ପୁରା ଅବାଞ୍ଛନୀୟ। କିନ୍ତୁ ବଳଦ ଶାନ୍ତ ଭାବରେ ଉତ୍ତର ଦେଲା, ଚେଷ୍ଟା କରିକି ତ ଦେଖ, ସାରା ଦୁନିଆ ଏହି କାମଟା ହିଁ କରୁଛି। ମନ ମାନିନଥିଲେ ମଧ୍ୟ ତିତିର ପକ୍ଷୀ ଚେଷ୍ଟା କଲା ଏବଂ ଆଶ୍ଚର୍ଯ୍ୟ, ପ୍ରଥମ ଦିନେ ହିଁ ସେ ପ୍ରଥମ ଡାଳରେ ପହଞ୍ଚିଗଲା। 2 ସପ୍ତାହ ମଧ୍ୟରେ ସେ ଗଛର ସବୁଠୁ ଉପର ଡାଳରେ ଗର୍ବରେ ବସିଥିଲା। ଠିକ୍ ସେହି ସମୟରେ ଯେତେବେଳେ ସେ ଦୃଶ୍ୟ ଉପଭୋଗ କରୁଥିଲା, ଏକ ବୃଦ୍ଧ କୃଷକ ତାକୁ ଦେଖିକି ବନ୍ଧୁକ ଉଠାଇଲେ। ଧଡ଼ାକ, ତିତିର ପକ୍ଷୀ ତଳକୁ ପଡ଼ିଗଲା। ନୀତିଟି ସହଜ କିନ୍ତୁ ଗଭୀର। ଅବାଞ୍ଛନୀୟ କଥା ଅର୍ଥ ବୁଲସିଟ୍ ତୁମକୁ ଉପରକୁ ତ ନେଇପାରେ, କିନ୍ତୁ ସେଠାରେ ଟିକେଇ ରଖିପାରେ ନାହିଁ। ଆଜି ଆମେ ମଧ୍ୟ ସେଇ କାମଟା ହିଁ କରୁଛୁ। ଆମେ ବାହାରର ଜିନିଷରେ ସୁଖ ଖୋଜୁଛୁ। ଟଙ୍କା, ସଫଳତା, ପଦମର୍ଯ୍ୟାଦା, ଲାଇକ୍, ପ୍ରଶଂସା, ମଞ୍ଜୁରୀ, ସେଗୁଡ଼ିକ କିଛି ସମୟ ପର୍ଯ୍ୟନ୍ତ ତ କାମ କରେ, କିନ୍ତୁ ତା ଉପରେ ବଜାର ଭାଙ୍ଗିଯାଏ, ସମ୍ପର୍କ ବଦଳିଯାଏ, ସ୍ୱାସ୍ଥ୍ୟ ଧୋକା ଦେଇଦିଏ, କିମ୍ବା ତାଠାରୁ ମଧ୍ୟ ଖରାପ, ସେଗୁଡ଼ିକ ଭାଙ୍ଗିଯିବ ବୋଲି ଭୟରେ ଆମେ ସବୁବେଳେ ଜଳୁଥାଉ। ଯେପର୍ଯ୍ୟନ୍ତ ଆପଣଙ୍କର ଆନ୍ତରିକ ସୁଖ ବାହାରର ପରିସ୍ଥିତି ଉପରେ ନିର୍ଭର କରେ, ଜୀବନ କେବେ ମଧ୍ୟ ସ୍ଥିର ଲାଗିବ ନାହିଁ। ତେବେ ଉପାୟ କ'ଣ? ଉପାୟ ବାହାରେ ନୁହେଁ, ଉପାୟ ହେଉଛି ଭିତରେ। ଆପଣ ଧରିଥିବା ଏ ପୁସ୍ତକଟିକୁ ଭାବନ୍ତୁ। ଆପଣ ଏହାକୁ ସତରେ କେଉଁଠି ଦେଖୁଛନ୍ତି? ବାହାରେ ନୁହେଁ, ଆପଣଙ୍କ ନିଜ ଭିତରେ। ଆଲୋକ ପ୍ରତିଫଳିତ ହୁଏ, ଆଖିରେ ପ୍ରବେଶ କରେ ଏବଂ ସମ୍ପୂର୍ଣ୍ଣ ଚିତ୍ରଟି ଆପଣଙ୍କ ଭିତରେ ଗଢ଼ି ଉଠେ। ଆପଣ ଯାହା କିଛି ଅନୁଭବ କରୁଛନ୍ତି, ବେଦନା କିମ୍ବା ସୁଖ, ଆନନ୍ଦ କିମ୍ବା ଦୁଃଖ, ଯନ୍ତ୍ରଣା କିମ୍ବା ପ୍ରମୋଦ, ସବୁକିଛି ଆପଣଙ୍କ ଭିତରେ ହିଁ ଘଟୁଛି। ଆଜି ବିଜ୍ଞାନ ମଧ୍ୟ ଏହାକୁ ସ୍ୱୀକାର କରୁଛି। ମନୁଷ୍ୟ ନିଜେ ଆନନ୍ଦମାଇଡ଼ ନାମକ ଏକ ସୁଖ ରସାୟନ ଉତ୍ପାଦନ କରେ, ଯାହାର ନାମ ସଂସ୍କୃତ ଶବ୍ଦ ଆନନ୍ଦରୁ ଆସିଛି। ଏହାର ଅର୍ଥ ସୁଖ ବାହାରେ ନୁହେଁ, ଏହା ଆପଣଙ୍କ ଭିତରେ ତିଆରି ହେବାକୁ ପାରେ, ନଶା ବିନା, ଆଦତ ବିନା, ପାର୍ଶ୍ୱ ପ୍ରଭାବ ବିନା। ଯୋଗ ପ୍ରଣାଳୀ ଏହି ସତ୍ୟକୁ 1000 ବର୍ଷ ଧରି ଜାଣିଆସିଛି। ଆନ୍ତରିକ କୁଶଳତା ପାଇଁ ଏକ ପ୍ରଯୁକ୍ତି ଅଛି, ଯାହାରେ ସାଧାରଣ ଶ୍ୱାସ ପ୍ରଶ୍ୱାସ ମଧ୍ୟ ଆନନ୍ଦମୟ ହୋଇଯାଏ। ତେଣୁ ଦୁଃଖରୁ ପଳାଇବା ପାଇଁ ବାହାରେ ରାସ୍ତା ଖୋଜନ୍ତୁ ନାହିଁ, ସୁଖକୁ ବାହାରେ ଧାଆନ୍ତୁ ନାହିଁ, କାରଣ ସତ୍ୟ ରାସ୍ତା କେବଳ ଗୋଟିଏ, ଭିତରକୁ ଯାଆନ୍ତୁ। ନମସ୍କାର।